ଜୟ ଜଗନ୍ନାଥ। ଓଡ଼ିଶା ଧର୍ମରାଜ ଚ୍ୟାନେଲ ଆପଣମାନେ ସବସ୍କ୍ରାଇବ୍ କଲେ ଆପଣମାନେ ସବୁକିଛି ଜାଣିପାରିବେ। ବର୍ତ୍ତମାନ ମୁଁ ମହାକାଳିକାଙ୍କର ସାଧନା ଦେଉଅଛି। ଏଇଟା ହେଉଛି 7 ଦିନ କିମ୍ବା 21 ଦିନ, ମୁଁ ବୈଦିକରେ ଦେଉଛି। ଆପଣମାନେ ପଞ୍ଚୋପଚାରରେ ମା କାଳିକାଙ୍କୁ ପୂଜା କରିବେ। ଏକେଷ୍ଟା ରୁମ୍ ଥିବ, ସେଠି କେହି କାହା ମାନେ କେହି ଯେମିତି ଯିବେ ନାହିଁ। ଲାଲ ବସ୍ତ୍ର ପିନ୍ଧିବେ, ଲାଲ ଆସନ, ଲାଲ ରକ୍ତ ଚନ୍ଦନର ମାଳି 108 ଥିବ। ଆପଣମାନେ ସ୍କ୍ରିନରେ ଶୋ ହେଉଅଛି ଏଇ ଯେଉଁ ମନ୍ତ୍ରଟି, ଆପଣମାନେ 21 ମାଳା ଜପ କରିବେ। 108 108 କରି 21 ଥର ଆପଣମାନେ ଜପ କରିବେ। ଜପ କଲା ପରେ 21 ଦିନ କିମ୍ବା 7, ନହେଲେ ନାହିଁ ଗୋଟେ ମାସ, ଏତିକି ଦିନ ଭିତରେ ମହାକାଳୀ ପ୍ରସନ୍ନ ହେବେ। କିନ୍ତୁ ପଞ୍ଚୋପଚାରରେ ଆପଣ ପୂଜା କରିବେ। ଗୁଆ ଘିଅ, ଯେଉଁ ଆମର ଗାଈ ଘିଅ, ସେଇଥିରେ ଦୀପ ଦେବେ, ଗୋଟେ ଅଖଣ୍ଡ ଦୀପ। ପ୍ରଥମେ ଗଣେଶଙ୍କ ନାଁରେ ଗୋଟେ ଦୀପ, ଦୁଇରେ ହେଉଛି ଶିବଙ୍କ ନାଁରେ ଗୋଟେ ଦୀପ, ତାପରେ ହେଲେ ମହାକାଳୀ। ଏଇଟାକୁ ମୁଁ ଦଉଛି ଆପଣମାନଙ୍କୁ ବୈଦିକ ନୀତିରେ। ଆଉ ଯଦି ଆପଣମାନେ ତାମସିକରେ, ତାମସିକଟା ହେଉଛି ଇଲିଗାଲ ପୂଜା, ଯଦି ଆପଣ ତାମସିକରେ କରିପାରିବେ, ମୁଁ ସେକେଣ୍ଡରେ ବି ଦେଇପାରିବି ଭିଡ଼ିଓ। ଆଉ ଆପଣମାନେ ପ୍ରଥମେ ଅମାବାସ୍ୟାରୁ ଷ୍ଟାର୍ଟ କରିବେ। ଅମାବାସ୍ୟାରୁ ପ୍ରଥମେ ଷ୍ଟାର୍ଟ କରିବେ, ସେଇ ଦିନଠୁ ଆପଣମାନେ ଆରମ୍ଭ କରିବେ। ମନରେ ଭୟ ରଖିବେ ନାହିଁ। ଆଉ ଯେକୌଣସି ଭୟଙ୍କର ସାଉଣ୍ଡ ଶୁଭିବ ବା ଯାହା ହବ, ଆପଣମାନେ ଭୟ କରିବେ ନାହିଁ। ସେଦିନ ମାନେ ଯଦି ବିବାହ କରିଥିବେ, ସ୍ତ୍ରୀ ସଙ୍ଗମ କରିବେ ନାହିଁ। ଆଉ ଏତିକି ହେଉଛି କାମ। ଯଦି ଆପଣ ମାନିପାରିବେ, ତାପରେ ହବ। ମାନେ ତ୍ରିସନ୍ଧ୍ୟା, ମାନେ ସକାଳ ବ୍ରହ୍ମ ମୁହୂର୍ତ୍ତ, ରାତି 3ରୁ 4ଟା ଭିତରେ ଯେମିତିକି, 5ଟା ଭିତରେ ଯେମିତି ମନ୍ତ୍ର ଜପ ସରିବ। ତାପରେ ରହିଲା କି 6ଟା ଭିତରେ ବି ସରିଲେ ବି ଚଳିବ। ତାପରେ ରାତି 10ରୁ 2ଟା, 2ଟା ଯାକେ ପୂଜା ହବ। ଏତିକି ଭିତରେ ଯେମିତି ଜପ ସରିବ। ଆପଣମାନେ କେମିତି ଜପ କରିବେ, ସେଟା ଆପଣ ଯେତିକି ଦିନ କରିପାରିବେ, କିଛି ଏମିତି ଅସୁବିଧା ନାହିଁ। ଆଉ ଯାହା ବି କିଛି ଭୟଙ୍କର ସାଉଣ୍ଡ ଶୁଭିଲା, ଯାହା ହେଲା, ଆପଣମାନେ ସେଥିରେ ଧ୍ୟାନ ଦେବେ ନାହିଁ। ଇଏ ହେଉଛି ବୈଦିକ ନୀତିରେ ମହାକାଳୀ ସାଧନା। ଆଉ ଆପଣମାନଙ୍କୁ ମୁଁ ତାମସିକର ଦେବି, ଯୋଉଟା ଗୋଟେ ରାତି ମଧ୍ୟରେ ମହାକାଳିକାଙ୍କର ସାଧନା ହବ। କିନ୍ତୁ ସେଟା ଇଲିଗାଲ ପୂଜା, ମୁଁ ଭଏସ ଦେବିନି, କିଛି କିଛି ଲେଖି ଦେଇପାରିବି। ଆଉ ଯାହା ହଉ, ଆପଣମାନେ ଏତିକି ସାଧନା ଆଦି କରିପାରିଲେ, ବହୁତ ବହୁତ ଧନ୍ୟବାଦ। ରହୁଛି ଏତିକିରେ। ଜୟ ଜଗନ୍ନାଥ।